ସାମାଜିକ ନ୍ୟାସ ଇଞ୍ଚଳ ବିକାଶ ମଞ୍ଚ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ଥର ନିଆରା ପ୍ରଥମାଷ୍ଟମୀ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ଚୈନୀ ଯୋଗଦେଇ ବୃକ୍ଷରୋପଣ ଓ ତାର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଚନ୍ଦନ ପଣ୍ଡାଙ୍କ ଆବାହକତ୍ୱରେ ମଞ୍ଚର ସଦସ୍ୟମାନେ ବୃକ୍ଷ ଦେବତାଙ୍କୁ ଦୀପ ଧୂପ ପୁଷ୍ପ ଓ ନୂଆ ବସ୍ତ୍ର ଦେଇ ପୋଢୁଆଁ କରିଥିଲେ। ଗଛ ମଧ୍ୟ ଆମର ଏକ ସନ୍ତାନ, ଗଛ ବି ଆମର ଭଉଣୀ ଭାଇ, ବଞ୍ଚାଇବା ତାକୁ ଯତ୍ନ ନେ, ଏଭଳି ବାର୍ତ୍ତାରେ ପଥଚାରୀମାନଙ୍କୁ ସଚେତନ କରାଇଥିଲେ। ପରେ ପରେ ଶ୍ରୀଜଗନ୍ନାଥ ନିମ୍ବବନ ପ୍ରକଳ୍ପରେ ପୂଜାର୍ଚ୍ଚନା ସହ ନୂଆ ନିମ୍ବଚାରା ରୋପଣ ଆଗରୁ ରୋପଣ ହୋଇଥିବା ଗଛଗୁଡ଼ିକରେ ନବବସ୍ତ୍ର ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉମାକାନ୍ତ ପଣ୍ଡା, ଇନ୍ଦ୍ରମଣି ଜେନା, ବଳରାମ ନାୟକ, ଅଭିରାମ ଜେନା, ସାହେବ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।